ଆମେ ପ୍ରତିଦିନ ଗୁରୁ କେମିତି ହବୁ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ମୁଁ ମୋ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରେ, ଦେଖେ ଯେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମର ହେଉଥିଲା କି ନ ହେଉଥିଲା, ତାଙ୍କୁ ବୁଝାଇବାକୁ ହେଲେ ମୁଁ କେମିତି ପଢ଼ିବି, କେମିତି କରିବି, କେମିତି ଜାଣିବି। ସେବେକାର ଆପଣ ଯେତେବେଳେ ଶିଷ୍ୟ ଥିଲେ, ଏବେ ଆପଣଙ୍କର ଅନେକ ଶିଷ୍ୟ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ପରିସରର କଥା ଆସୁଛି, ସେତେବେଳକୁ ଆପଣଙ୍କୁ କ'ଣ ଲାଗୁଛି ପରିସର ଟିକେ କମ୍ ଥିଲା, ଏବେ ପରିସର ଅଧିକ ବଢ଼ିଛି? ନିଶ୍ଚୟ ବିଭିନ୍ନ ପ୍ରାଇଭେଟ୍ ସ୍ତରରେ, ଗଭର୍ଣ୍ଣମେଣ୍ଟ ସ୍ତରରେ, ସର୍ବଭାରତୀୟ ସ୍ତରରେ ସୁଯୋଗ ବହୁତ ଆସିଛି। ବର୍ତ୍ତମାନ ଆମ ହାତରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆମ ଯେଉଁମାନେ ଆମେ ଏଇ ଜେନେରେସନର କୋରିଓଗ୍ରାଫି କରୁଛୁ, ଯେ ସାଧାରଣ ଲୋକଙ୍କୁ କେମିତି ଟାଣିବୁ, କେମିତି ମୋହିବୁ, କେମିତି କ୍ଲାସିକାଲ ନୃତ୍ୟ ସଙ୍ଗୀତ ପ୍ରତି ଅନୁରାଗ ସୃଷ୍ଟି କରିବୁ। ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି ଆଜି ଯଦି ନୃତ୍ୟଗୁରୁ ନ ହେଇଥାନ୍ତେ ତେବେ କ'ଣ ହେଇଥାନ୍ତେ? ମୁଁ ନୃତ୍ୟଗୁରୁ ସାଙ୍ଗରେ ମୁଁ ଗୋଟେ ମୋ ବାପା ମାଆଙ୍କର ଭଲ ଝିଅ, ମୋ ପରିବାରର ଗୋଟେ ଭଲ ସଦସ୍ୟ, ମୋ ଶାଶୁ ଶ୍ୱଶୁରଙ୍କର କେବେ ବୋହୂ ହେଇନି କିନ୍ତୁ ଝିଅ ଭାବରେ ସେ ମୋତେ ଆଦରି ନେଇଥିଲେ, ମୋ ସ୍ୱାମୀ ସବୁବେଳେ ଗୋଟେ ଖୁମ୍ବ ହେଇକି ମୋ ପାଖରେ ଠିଆ ହେଇଛନ୍ତି, ସବୁ ପଡ଼ିଗଲା ବେଳେ, ଉଠିଲା ବେଳେ, ଦୌଡ଼ିଲା ବେଳେ ସେ ସବୁବେଳେ ସାଙ୍ଗରେ ଅଛନ୍ତି, ସାଥୀ ହେଇକି। ଗୋଟିଏ ଝିଅ ମୋର ସାନବେଳୁ ଭାବିଛି ଯେ ମା ଜନ୍ମ ହେଇଛି ବୋଧେ କଳାର ସେବା କରିବା ପାଇଁ, କେବେ ମାଗିନି ଯେ ମୋତେ ଅଧିକା ସମୟ କାଇଁ ଦେଉନ। ଓଡ଼ିଆ ଜାତିର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ତାଙ୍କର ଅନେକ ଆପଣ କରିଛନ୍ତି, ଅନେକ ନୃତ୍ୟ କରିଛନ୍ତି ତାଙ୍କ ବିଷୟରେ, ତାଙ୍କର ତାଙ୍କୁ ରିଲେଟ୍ କରିକିନା, ତେବେ ସେହି ସମୟର କିଛି ସ୍ମୃତି ମନେ ଅଛି ଆପଣଙ୍କର? ଯେତେବେଳେ ଜଗନ୍ନାଥଙ୍କ ବିଷୟରେ କିଛି କରିବା ପାଇଁ କିଛି ଆସିଲା, ଗୋଟେ ସୁଯୋଗ ଆସିଲା, ସେତେବେଳେ ମୋତେ ବହୁତ ଡର ବି ଲାଗୁଥିଲା ଯେ ମୁଁ ପାରିବି ତ। ତେଣୁ ମୋର ମନେ ଅଛି ମୋତେ ଡକ୍ଟର ସୁବାସ ପାଣି କହିଥିଲେ, ତୁ କାଇଁ ଭାବୁଛୁ ଏ ସୃଷ୍ଟିରେ ଗଛ ଲତା ଡାଳ ପତ୍ର ବିନା ତାଙ୍କ ନିର୍ଦ୍ଦେଶରେ କିଛି ହୁଏ କି? ତେଣୁ ତୁ ଯଦି ଆଜି କରିବାକୁ ବାହାରିଛୁ ସେଥିପାଇଁ ତାଙ୍କର ନିର୍ଦ୍ଦେଶ ଅଛି, ତେଣୁ ତୁ କରିଯା। ସେଇ ଘର ଭିତରେ ସେଇ ଛାତ ଉପରେ ମୁଁ ବୁଲୁଥିଲା ବେଳେ କି ମୁଁ ନାଚ କ୍ଲାସ୍ରେ କରୁଥିଲା ବେଳେ ଯେମିତି ଲାଗେ ସେ ଚାରିପଟେ ଅଛନ୍ତି, ତାଙ୍କର ବାସ୍ନା, ତାଙ୍କର ପ୍ରେଜେନ୍ସ, ତାଙ୍କର ଆଶୀର୍ବାଦ ଯେମିତି ଚାରିପଟେ ଥିଲା ଭଳିଆ ଲାଗେ, ତେଣୁ ଆଗେଇ ଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।